ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଣ୍ଡ ସକାଳର ସବୁ କାମ ସରିଯାଇଛି, ରୋଷେଇ ବି ସରିଯାଇଛି। ତାପରେ ମୁଁ ଏବେ ପୁଅକୁ ଖୁଆଉଛି ବସିକି। ତ ଭାବିଲି ଗୋଟେ ବ୍ଲଗ୍ କରିଦେବା। ଏତେ ଦିନ ହେଲାଣି ବ୍ଲଗ୍ ତ ପକେଇନି ଆଉ ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ହେଉନଥିଲା, ଯେହେତୁ ମୋର ଇଣ୍ଟର୍ନସିପ୍ ଚାଲିଥିଲା। ଆଉ ମୁଁ ଭିଡ଼ିଓ ବି ଆରମ୍ଭ କରିଛି ବି, ସେଇ ଇଣ୍ଟର୍ନସିପ୍ର ଏକ୍ସପିରିଏନ୍ସ କେମିତି କ'ଣ ସବୁ ରହିଲା, ଇଣ୍ଟର୍ନସିପ୍ କାହିଁକି କରିବା ନିହାତି ଦରକାର, କେମିତି କରିବ, କ'ଣ କରିବ, କ'ଣ ହେଲା, କ'ଣ ନାହିଁ, ଏସବୁ ଜିନିଷ ସେୟାର କରିବା ପାଇଁ। କାହିଁକିନା ମୁଁ ଏଇ ଯେଉଁ କୋର୍ସଟା କରୁଛି ଲାଇବ୍ରେରୀ ସାଇନ୍ସର, ୟା ମାନେ ଏଇଟା ଗୋଟେ କୋର୍ସ ଅଛି ବୋଲି ବି ବହୁତ ପିଲା ଜାଣିନାହାନ୍ତି। ବହୁତ ପିଲା ମାନେ 60% ଷ୍ଟୁଡେଣ୍ଟ ତ ଜାଣି ହିଁ ନାହାନ୍ତି ଯେ ଲାଇବ୍ରେରୀ ସାଇନ୍ସ ଗୋଟେ କୋର୍ସ ଅଛି ବୋଲି। ସୋ ମୁଁ ଏଇଟାକୁ ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଭିଡ଼ିଓଟା ବନାଉଛି। ତ ମୁଁ ଛୋଟ ଛୋଟ ଭିଡ଼ିଓ କରିକି ପକେଇବି, କାହିଁକିନା ମୋତେ ଟାଇମ୍ ହେବନି ଏଡ଼ିଟିଂ କରିବା ପାଇଁ। ଆଉ ମୁଁ ଯାହା ମାନେ ଭିଡ଼ିଓରେ ସେମିତି କିଛି ନାଁ ଦେବା ପାଇଁ ବି ମୁଁ ଭାବି ପାରିଲିନି କ'ଣ ଦେବି, କ'ଣ ନାହିଁ। ତ କିଛି କଥା ଏତିକି କେବଳ ଗୋଟେ ଟାଇଟେଲ୍ ମୁଁ ଭାବିଛି ଆଉ ଭିଡ଼ିଓ ଅପଲୋଡ଼ କରିବି। କିଛି କଥାକୁ ନେଇକି ଭିଡ଼ିଓ ଅପଲୋଡ଼ କରିବି ଡେଲି। ଆଉ କାହିଁକିନା ମୋତେ ନା ଲଙ୍ଗ୍ ଭିଡ଼ିଓ କରିବା ପାଇଁ ସମୟ ହେବ, ଏଡ଼ିଟିଂ କରିବା ପାଇଁ ସମୟ ହେବ, ନା ସର୍ଟ ଭିଡ଼ିଓ ତ ଏମିତିରେ ବି ଭାବିବାକୁ ପଡ଼ିବ କ'ଣ କରିବି, କ'ଣ ନାହିଁ, ଏଇଟା ସବୁ ଭାବିବାକୁ ପଡ଼ିବ। ସେଥିପାଇଁ କିଛି ନାହିଁ, ଏବେ ବସିକି ମୋ ପୁଅକୁ ଖୁଆଉଛି ଆଉ ଗୋଟେ ଛୋଟ ଭିଡ଼ିଓଟେ ବି ବନେଇଦେଲି। ତ ଫାର୍ଷ୍ଟ ତ ମୁଁ କହିବାକୁ ଚାହୁଁଛି ଯେ ବିଏଲ୍ଆଇଏସ୍ ପ୍ରୋଗ୍ରାମଟା ଡିଷ୍ଟାନ୍ସରେ କରୁଛି। ଆଉ ଯେହେତୁ ଡିଷ୍ଟାନ୍ସ କୋର୍ସ, ଏହାର ଅଲଗା ରେଗୁଲାରରେ କେତେଟା କ'ଣ ପେପର୍ ରହୁଛି ମୁଁ ଜାଣିନି। ଡିଷ୍ଟାନ୍ସରେ ରହୁଛି 10ଟା ପେପର୍। 10ଟା ପେପର୍କୁ ଥିଓରି ବି ଅଛି, ପ୍ରାକ୍ଟିକାଲ୍ ବି ଅଛି। ଆଉ ଲାଷ୍ଟ ତା'ର 230 ପେପର୍ ଗୋଟେ ଅଛି, ସେଇଟା ହେଲା ଇଣ୍ଟର୍ନସିପ୍। ତ ଇଣ୍ଟର୍ନସିପ୍ ମାନେ କ'ଣ? ମାନେ ଟ୍ରେନିଂ। ଇଣ୍ଟର୍ନସିପ୍ର ମିନିଂ ହେଉଛି training, one type of training. ମାନେ ଯେଉଁଠି ବି ତୁମର ଯେମିତି ମେଡ଼ିକାଲ ଲାଇନ୍ରେ ସେମାନଙ୍କର କୋର୍ସ ସରିଲା ପରେ, ସେ ମେଡ଼ିକାଲ ହେଉ କି ପାରାମେଡ଼ିକାଲ ହେଉ କି ବା ଅଲଗା ଯେକୌଣସି କୋର୍ସ ହେଉ, ତାର କୋର୍ସ ସରିଲା ପରେ ସେମାନଙ୍କୁ 6 ମନ୍ଥ ହେଉ, 3 ମନ୍ଥ ହେଉ, ଯେକୌଣସି ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ହେଲେ ବି ତାର ଗୋଟେ ଇଣ୍ଟର୍ନସିପ୍ ରହୁଛି। ସେମାନେ 3 ମାସର ଇଣ୍ଟର୍ନସିପ୍ କରନ୍ତି ବା ଯେକୌଣସି ମେଡ଼ିକାଲରେ ହେଉ ବା ଯେଉଁଠି ବି ହେଉ, କ୍ଲିନିକ୍ରେ ହେଉ କି କେଉଁଠି ଲ୍ୟାବ୍ରେ ହେଉ, ଯାଇକି ସେମାନେ ପ୍ରାକ୍ଟିସ୍ କରନ୍ତି। ତ ସେଇଭଳିଆ ଆମକୁ ଲାଇବ୍ରେରୀକୁ ଯିବାକୁ ପଡ଼େ, ଯେକୌଣସି ୟୁନିଭର୍ସିଟି ଲାଇବ୍ରେରୀ, ମାନେ ଯେଉଁଠାରେ କି ଇଣ୍ଟର୍ନସିପ୍ ତୁମେ କରିପାରିବ। କେଉଁଠି ନା ଯେଉଁଠି 5000ରୁ ଅଧିକ ବହି ଥିବ। ଯେଉଁଠି ଯେଉଁ ଲାଇବ୍ରେରୀରେ 5000ରୁ ଅଧିକ ବୁକ୍ ଥିବ, ସେଇଠି ହିଁ ତୁମେ ଇଣ୍ଟର୍ନସିପ୍ କରିବା ପାଇଁ, ସେ ଲାଇବ୍ରେରୀ ଇଣ୍ଟର୍ନସିପ୍ ପାଇଁ ଏଲିଜିବଲ୍। ତୁମକୁ ଖୋଜିବାକୁ ପଡ଼ିବ, ଦେଖିବା ପାଇଁ ପଡ଼ିବ ଯେ କେଉଁଠି 5000, ବୁଝିବା ପାଇଁ ପଡ଼ିବ ଯେ କେଉଁଠି 5000ରୁ ଅଧିକ ବୁକ୍ ଅଛି। ନର୍ମାଲ୍ ଡିଗ୍ରୀ କଲେଜରେ ଏଇସବୁ ଫ୍ୟାସିଲିଟି ନଥାଏ କି ସେମାନେ ବି ଏଇସବୁ ଜିନିଷ ଆଲାଓ କେଉଁଠି କରନ୍ତି, କେଉଁଠି ନ କରନ୍ତି, କେହି ଜାଣି ବି ନାହାନ୍ତି ଇଣ୍ଟର୍ନସିପ୍ ବିଷୟରେ। ଏଇଟା ନୂଆ ଆଡ଼୍ ହେଇଛି। ଦୁଇଟା ଟାଇପ୍ର ଥିଲା, ଗୋଟେ ସର୍ଭେ ରିପୋର୍ଟ ଆଉ ଗୋଟେ ଇଣ୍ଟର୍ନସିପ୍। ଯେଉଁମାନେ ଇଣ୍ଟର୍ନସିପ୍ କରିବା ପାଇଁ ସୁଯୋଗ ପାଉନଥିଲେ, ସେମାନେ ସର୍ଭେ ରିପୋର୍ଟ ବନେଇକି ଦିଅନ୍ତି, ବଟ୍ ସେଇଟାରେ ଏତେ ବି ମାର୍କ ରୁହେନି। ସେଥିପାଇଁ ଇଣ୍ଟର୍ନସିପ୍ କରିବାଟା ନିହାତି ଦରକାର। ଭିଡ଼ିଓକୁ ବେଶୀ ଲମ୍ବା କରିଦେଲେ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେବନି, ମୋତେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଭିଡ଼ିଓକୁ ବେଶୀ ଲମ୍ବା ବି କରୁନି। ସର୍ଟ ସର୍ଟ ଭିଡ଼ିଓରେ ମୁଁ ସବୁଦିନ କିଛି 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 ଇନଫର୍ମେସନ୍ ଦେବି। ଆଉ ଲାଇବ୍ରେରୀରେ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ଶିଖିଲୁ, କ'ଣ ସବୁ ସର୍ଭିସେସ୍ ତାର କ'ଣ କେମିତି, ସବୁ ଜିନିଷ ମୁଁ ସେୟାର କରିବି। ତ ଆଜି ପାଇଁ ଏତିକି। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।